ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସତରେ କାଳିଆ ଠାକୁରଙ୍କର ଲୀଳାଖେଳ ସମସ୍ତଙ୍କୁ ଅଜଣା। ସେ କେଉଁ ରୂପରେ କାହାକୁ କେତେବେଳେ କେଉଁଠି ଦର୍ଶନ ଦେବେ ତା କହିବା ଅସମ୍ଭବ। ସୁବର୍ଣ୍ଣପୁର ସହର ଦେଇ ପ୍ରଭାବିତ ମହାନଦୀ ବ୍ରିଜ୍ ନିକଟରୁ ଉଦ୍ଧାର ହୋଇଛନ୍ତି ତିନି ଠାକୁର। ସୋନପୁର ସହର ଘୋଡ଼ାଘାଟ ପଡ଼ାରେ ସୁରେଶ ଚନ୍ଦ୍ର ମହାପାତ୍ର ନଦୀରେ କୂଳକୁ ପ୍ରାତଃଭ୍ରମଣ ପାଇଁ ଯାଇଥିଲା ବେଳେ ନଦୀ କୂଳରେ ଦେଖିଥିଲେ ଶ୍ରୀଜୀଉମାନଙ୍କର ବିଗ୍ରହ। ପ୍ରଭୁଙ୍କ ପାଇଁ ଖୁସିରେ ଆତ୍ମହତ୍ୟା ହୋଇପଡ଼ିଥିଲେ ସୁରେଶ ଚନ୍ଦ୍ର ମହାପାତ୍ର। ପରେ ତିନି ଠାକୁରଙ୍କୁ ଧରି ସିଧା ଘରକୁ ଦୌଡ଼ିଥିଲେ ତିନି ଠାକୁର। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ସଯତ୍ନରେ ସେ ସେହି ବିଗ୍ରହକୁ ଘରକୁ ଆଣି ସ୍ଥାପନ କରିଛନ୍ତି। ସେ ଗତକାଲି ଭଳି ପବିତ୍ର ଶ୍ରାବଣ ସୋମବାରରେ ମହାପ୍ରଭୁଙ୍କୁ ଏଭଳି ଦର୍ଶନ ମିଳିବା ପ୍ରକୃତରେ ଏକ ବିରାଟ ଆଶୀର୍ବାଦ ବୋଲି କହିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। କାହିଁକିନା ସତରେ କାଳିଆ ଠାକୁରଙ୍କ ଲୀଳାଖେଳ ସମସ୍ତଙ୍କୁ ଅଜଣା, କାରଣ ସୁବର୍ଣ୍ଣପୁର ସହର ଦେଇ ପ୍ରଭାବିତ ମହାନଦୀ ବ୍ରିଜ୍ ନିକଟରୁ ଉଦ୍ଧାର ହୋଇଛନ୍ତି ତିନି ଠାକୁର। ଯାହା ପାଇଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର ନଦୀ କୂଳରେ ପ୍ରାତଃଭ୍ରମଣ ବେଳେ ତିନି ବିଗ୍ରହଙ୍କୁ ପାଇଛନ୍ତି ଆଉ ଖୁସିରେ ଆତ୍ମହରା ହୋଇ ସେ ଘରକୁ ନେଇ ଆସିଛନ୍ତି। ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ କା ଭାଗ୍ୟରେ ଥିଲେ ହିଁ ମିଳେ। ନିଶ୍ଚିତ ଭାବରେ ଆପଣମାନଙ୍କୁ କେମିତି ଲାଗୁଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ସୋମବାର ଭଳି ପବିତ୍ର ସୋମବାର ଆମେ କହିପାରିବା, ଯେଉଁ ଆମର ରହିଛି ଶ୍ରାବଣ ମାସର ତିନି ସୋମବାରରେ ଠାକୁରଙ୍କୁ ପାଇବା, ପୁଣି ତିନି ଠାକୁରଙ୍କୁ ନିଶ୍ଚିତ ଭାବରେ ଭାଗ୍ୟର କଥା, ଭାଗ୍ୟରେ ଥିଲେ ହିଁ ମିଳେ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।